କ୍ୟାନ୍ସର ଶେଷ ଷ୍ଟେଜରେ ପହଞ୍ଚିଲେଣି। ବେଳକୁ ବେଳ ଦୁର୍ବଳ ହେଉଛି ଦେହ, ଆଖିକୁ ଦିଶୁନି, ହେଲେ ପିନ୍ଧୁ ନାହାନ୍ତି ଚଷମା। ଡାକ୍ତର କହୁଛନ୍ତି ଆୟୁଷ ଆଉ କାଳି 3 ବର୍ଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଜୀବନକାଳ ଶେଷ ହେବାକୁ ଯାଉଛି। ମାରାତ୍ମକ କ୍ୟାନ୍ସର ତାଙ୍କ ଜୀବନ ନେବାକୁ ବସିଛି। ଡାକ୍ତର କହୁଛନ୍ତି ଆଉ କାଳେ ମାତ୍ର 3 ବର୍ଷର ସମୟ ତାଙ୍କ ହାତରେ ରହିଛି। ପୁଟିନଙ୍କ କ୍ୟାନ୍ସର ରୋଗ ଆଉ ଭଲ ହେବ ନାହିଁ, ଏହା ବେଳକୁ ବେଳ ଅଧିକ ମାଡ଼ିବାରେ ଲାଗିଛି। ଏଥିରୁ କୌଣସି ମତେ ବଞ୍ଚିବାର ସମ୍ଭାବନା ନାହିଁ, ଏ କଥା କହିଛନ୍ତି ଜଣେ ଏଫ୍ଏସ୍ବି ଗୁପ୍ତଚର। କ୍ୟାନ୍ସର ବଢ଼ୁଥିବାରୁ ଏହାର ପ୍ରଭାବ ତାଙ୍କର ସମସ୍ତ ଅଙ୍ଗ ପ୍ରଭାବିତ ହେଉଛି। ଦୃଷ୍ଟିଶକ୍ତି କମିବାରେ ଲାଗିଛି, ଆଖିକୁ ଭଲ ଦିଶୁନାହିଁ, କିନ୍ତୁ ସେ ଚଷମା ପିନ୍ଧିବାକୁ ମନା କରିଦେଇଛନ୍ତି। କାଳେ ସେ ଭୀଷଣ ରୋଗାକ୍ରାନ୍ତ ଥିବା ଲୋକେ ଜାଣିଦେବେ, ସେଥିପାଇଁ ଚଷମା ପିନ୍ଧିବାକୁ ମନା କରୁଛନ୍ତି ପୁଟିନ। ଯୁଦ୍ଧ ସ୍ଥିତିରେ ତାଙ୍କ ରୋଗ ଖବର ଶତ୍ରୁପକ୍ଷଙ୍କ ମନୋବଳ ବୃଦ୍ଧି କରିବ, ଯେଉଁଥିପାଇଁ ଏଭଳି ଖବରକୁ ସେ ପ୍ରସାର କରିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ପୂର୍ବତନ ଏଜେଣ୍ଟ ବୋରସ କାର୍ପିସ୍କୋଭ। କେତେବେଳେ କ'ଣ ହେବ ସେଥିପାଇଁ ତାଙ୍କ ପାଖେପାଖେ ନିରନ୍ତର ସୁରକ୍ଷାକର୍ମୀ ଓ ଡାକ୍ତରମାନେ ରହୁଛନ୍ତି। ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ଥିବା କ୍ରେମଲିନ୍ର ଭିତିରିଆ ସୂତ୍ରକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ରିପୋର୍ଟ ପ୍ରକାଶ କରିଛି। ୟୁକ୍ରେନ୍ର ପ୍ରତିରକ୍ଷା ଗୁଇନ୍ଦା ଅଧିକାରୀ ମଧ୍ୟ ପୁଟିନଙ୍କ ବାବଦରେ ଏନେଇ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଥିଲେ। ମେ 9 ରୁଷର ବିଜୟ ଦିବସ ପାଳନ ବେଳେ ପୁଟିନ ଅତି ଦୁର୍ବଳ ଲାଗୁଥିଲେ, ବସିବା ବେଳେ କୋଳରେ କମ୍ବଳ ରଖିଥିଲେ। ଏମିତିକି ପୁଟିନଙ୍କ ଯୋଗୁଁ ବିଜୟ ଦିବସ ପରେଡ୍ ସମୟ ବି କାଟଛାଣ୍ଟ କରାଯାଇଥିଲା। କିନ୍ତୁ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତିର ଖବର ଏବେ ସାରା ବିଶ୍ୱର ଶିରୋନାମା ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।